ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନିକଟସ୍ଥ ପାରିଖିତେଇ ଘାଟି ନିକଟରେ ଜଳିଲା ଟ୍ରକ୍। ଟ୍ରକ୍ଟି ମୁନିଗୁଡ଼ାଠାରୁ ଆନ୍ଧ୍ରପ୍ରଦେଶକୁ କୁଣ୍ଡାବଜୟ ହୋଇ ଯାଉଥିବା ବେଳେ ଇଞ୍ଜିନ୍ରୁ କୌଣସି କାରଣରୁ ନିଆଁ ଲାଗିଥିବା ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଥିଲା। ଗୁମୁଡ଼ା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିସଙ୍ଗେ ରାମନାଗୁଡ଼ା ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ବେଳେ ରାମନାଗୁଡ଼ା ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ଶତପଥୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଟ୍ରକ୍ରେ ନିଆଁ ଲାଗିଯାଇଥିବା ଯୋଗୁଁ କିଛି ସମୟ ପାଇଁ ରାମନାଗୁଡ଼ାଠାରୁ ରାୟଗଡ଼ା ଓ ମୁନିଗୁଡ଼ାକୁ ଯାତାୟତ ବାଧାପ୍ରାପ୍ତ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ 1K14 TV।